Now we will study chapter 8, okay, of the book Honeycomb. Okay, Honeycomb was chapter 8 and padhiya. Chapter now is called Fire, Friend and Foe. So fire no sango hi padhiyo and foe. Foe means ko, foe means enemy, va adversary, va antagonist, antagonist and opponent. So foe means ko basically enemy, okay. तो फायर आम सांग भी हो पार आम जब प्रॉपरली यूज करेंगे सी आम सांग हो पार जब आम टे मैंने केयरलेस कौन से एनिमी हो देखो बिफोर यू रीड कौन दे फायर इज बोथ यूजफुल एंड डेंजरियस फायर आम कम आसपारे बहुत डेंजरियस भी कर बहुत आम क्षति भी कर डेंजरियस मीन कौन अनसेफ बा इनसिक्योर ओके आम बहुत क्षति करट इज फायर फायर एक्चुअली कौन How did we discover it? हाउ डिड यू डिस्कवर इट आम केमती खोजिकी पाइले ओके हाउ डु हाउ डु हाउ डु कंट्रोल इट आम कमी कंट्रोल कर डिस्कवर मान कौन एक्चुअली तो डिस्कवर आ गए वार्ड अच्छे कौन इनवेट कौन अच्छे इनवेट आ गए डिस्कवर एक्चुअली इनवेट मान जो मैंने नुआ कर क्रिएट हो पूरा न्यूली क्रिएटेड कौन न्यूली पृथ्वी आगे न डिस्कवर मैंने कौन एक्चुअली डिस्कवर मैंने से जिनसा आर्थ अच्छे कितना जाणी ना ओके आर्थ से मन कर जगह अच्छे से जगह कहीं जाणी ना जो खोजिकी पाइबा मैंने कौन डिस्कवर करवा इनवेट मैंने नुआ जिनटे आविष्कार करवा इनवेट करवा जमी इलेक्ट्रिसिटी कौन इनवेट कर टेलीफोन इनवेट कर ओके आमेरिका कौन डिस्कवर कर आमेरिका आर्थ गोटे लैंड था ओके से लैंड को डिस्कवर कर मैंने जाणी ना लोक खोजिकी पाइले इटा डिस्कवर इनवेट भितर डिफरेंस नेक्स्ट कौन कौच टॉपिक स्टार्ट इयरली मैन इयरली मैन मीन कौन मैं बहुत आगुरी जो मनुष्य थे इयरली मैन डिडंट नो व्हाट फायर वाज पूर्व जो लोक मैंने निया कौन फायर कौन किसी जान नए बट किंतु ही मस्ट हैव सीन ओके मस्ट हैव सीन मैंने पूर्व जो लोक थे से निश्चित भाव देखीदे द डैमेज इट कुड कॉज फायर जो डैमेज जो क्षति करूला से निश्चित देखी फायर कौन से जान ना कि क्षति से जानते हैं फायर जो जो डैमेजा कै क्षति कै हि मस्ट हाव वाश किए जो इयरली मैन पूर्व जो लोक मैंने बचुले इयरली मैन मस्ट हाव वाश लाइटनिंग एंड वोल्केनोस लॉन्ग बिफोर हि बिगन टू यूज फायर हिमसेल्फ ओके इयरली मैन कौन करते निश्चित भाव देखीदे लाइटनिंग देखते लाइटनिंग बोले जो बिजुली मारे देखते एंड वोल्केनोस वोल्केनोस कौन वोल्केनिक एक्टिविटी माटी दल जो निया माटी फटे आर्थ रू बाहर ओके वोल्केनिक एक्टिविटी निया बोले लिक्विड लाभा ओके लाभा बाहर एक्चुअली आर्थ इनसाइड रो लाभा बाहर इट इज वोल्केनोस इयरली मैन कौन देखते लाइटनिंग देखते वोल्केनोस देखते लॉन्ग बिफोर ही बिगन टू यूज फायर हिमसेल्फ निया व्यवहार करने पूर्व इयरली मैन बोले कौन लाइटनिंग देखते वोल्केनोस देखते मैं नियर जो फायर को यूज करने पूर्व देखे फायर वाज पावरफुल निया बहुत पावरफुल था एंड डेंजरियस एंड ही वाज फ्राइटेड ओके जो निया था फायर वाज पावरफुल मीन एक्चुअली कौन देखा एक्चुअली जो जिस लिखुच डिफिकल्ट वर्ड सब कपि लेख मन रख ओके पावरफुल मैंने कौन एनर्जेटिक ओके फायर बहुत मैं फायर रोत एनर्जी ओके फायर रोत एनर्जी आगे बहुत डेंजरियस मैंने कौन अनसेफ लोक बहुत क्षति मैंने आम थिंग्स आम बिलंगिंग्स कौन पोड़ नष्ट करदे तेनाली डेंजरियस एंड ही वाज फ्राइटेन के इयरली मैन वाज फ्राइटेन फ्राइटेन मीन कौन भयभीत हो फ्राइटेन मीन कौन अफ्रेड स्केयर्ड टेरिफाइड ओके भयभीत हो कुछ फायर मे हाव पजल्ड इयरली मैन ओके पजल्ड मीन कौन एक्चुअली पजल्ड एक्चुअली मैंने कौन पजल मीन अनेबल टू अंडरस्टैंड ओके बुझे न पारे कन्फ्यूज होके तो इयरली मैन हाँ फायर कौन होता है इयरली मैन को कन्फ्यूज कर इयरली मैन फायर विषय कौन से जान पार ना बट किंतु वी नो दैट आम जानते फायर इज द रिजल्ट ऑफ ए केमिकल रिएक्शन ओके तर जो फायर टेक केमी क्रिएट हो फायर इज द रिजल्ट ऑफ ए केमिकल रिएक्शन तो केमिकल रिएक्शन रिजल्ट हूँ कौन फायर कौन से केमिकल रिएक्शन देख से कौच ये टी साइंस इनवल्व कर देखे जान लें कौन फायर इज द रिजल्ट ऑफ ए केमिकल रिएक्शन
ତାପରେ କହୁଛି କ'ଣ ସେ ଯେଉଁ କେମିକାଲ ରିଏକ୍ସନ କ'ଣ ସେ ତାପରେ କହୁଛି କହୁଛି ହ୍ୱେନ୍ ହ୍ୱେନ୍ ଦ ଅକ୍ସିଜେନ୍, ଯେତେବେଳେ ଅକ୍ସିଜେନ୍ ଇନ୍ ଦ ଏୟାର ଯେଉଁ ଅକ୍ସିଜେନ୍ ଅଛି କମ୍ବାଇନ୍ସ ୱିଥ୍ ଦ କାର୍ବନ ଡାଇଅକ୍ସାଇଡ୍, କାର୍ବନ ଆଣ୍ଡ ହାଇଡ୍ରୋଜେନ୍ ଇନ୍ ଫୁଏଲ୍, ଏ କେମିକାଲ ରିଏକ୍ସନ ଟେକ୍ସ ପ୍ଲେସ୍। କ'ଣ ସରିଲା କହିଲା ଆକ୍ଚୁଆଲି କମ୍ବାଇନ୍ସ ମାନେ କ'ଣ, କମ୍ବାଇନ୍ ମାନେ ମିଶିବା, କମ୍ବାଇନ୍ ମାନେ କ'ଣ ମର୍ଜ ବା ଆମାଲଗାମେଟ, ଓକେ ଆମାଲଗାମେଟ ଆଣ୍ଡ ବ୍ରିଙ୍ଗ ଟୁଗେଦର ବା ମିଶିଯିବା, ଓକେ କମ୍ବାଇନ୍ ବୋଲେ ମିଶିବା, ମନେକର ଚିନି ଲୁଣ ମିଶେଇଲ, ଚିନି ଚିନି ପାଣି କହିଲେ କ'ଣ, ଚିନି ଚିନିକୁ ପାଣିରେ କମ୍ବାଇନ୍ କରୁଛ ମିଶଉଛ, ଓକେ ତ କ'ଣ ହେଉଛି କେମିକାଲ ରିଏକ୍ସନ କେମିତି ହେଉଛି, ଯେତେବେଳେ ହୁଏନ୍ ଦ ଅକ୍ସିଜେନ୍ ଇନ୍ ଦ ଏୟାର, ଏୟାର ଯେଉଁ ଅକ୍ସିଜେନ୍ ଅଛି ସେ ମିଶୁଛି କାହା ସହିତ, କାର୍ବନ ସହିତ ମିଶୁଛି ଆଣ୍ଡ ହାଇଡ୍ରୋଜେନ୍, ଓକେ ହାଇଡ୍ରୋଜେନ୍ ସହିତ ମିଶୁଛି, ଏବଂ ସେ ଯେଉଁ କାର୍ବନ ହାଇଡ୍ରୋଜେନ୍ କେଉଁଠି ଅଛନ୍ତି, ଫୁଏଲ୍ରେ ଅଛନ୍ତି। ଫୁଏଲ୍ କ'ଣ ଆଗକୁ ପଢ଼ିବା ଦେଖକୁ କହୁଛି, ଯେ ଫୁଏଲ୍ରେ, ଫୁଏଲ୍ରେ ଯେଉଁ କାର୍ବନ ଅଛି ଆଉ ହାଇଡ୍ରୋଜେନ୍ ଅଛି ତା ସହିତ ଯେତେବେଳେ ଅକ୍ସିଜେନ୍ ରିଆକ୍ଟ କରୁଛି ସେତେବେଳେ ଗୋଟେ କେମିକାଲ ରିଆକ୍ସନ ଟେକ୍ସ ପ୍ଲେସ୍ ହେଉଛି, ଯେହେତୁ ଆମେ ନିଆଁ ବୋଲି କହୁଛନ୍ତି, ଓକେ। ତାପରେ କ'ଣ କହୁଛି, ଏନର୍ଜି ଇନ୍ ଦ ଫର୍ମ ଅଫ୍ ହିଟ୍, ଏନର୍ଜି ଇନ୍ ଦ ଫର୍ମ ଅଫ୍ ହିଟ୍ ଆଣ୍ଡ ଲାଇଟ୍ ଇଜ୍ ରିଲିଜ୍ ଇନ୍ ଦିସ୍ ପ୍ରୋସେସ୍, ଓକେ। ଏଇ ଯେଉଁ କେମିକାଲ ରିଆକ୍ସନରେ କ'ଣ ବାହାରୁଛି, ଏନର୍ଜି ବାହାରୁଛି, ଓକେ। ସେ ଏନର୍ଜିଟା କେଉଁ ଫର୍ମରେ ବାହାରୁଛି, ଇନ୍ ଦ ଫର୍ମ ଅଫ୍ ହିଟ୍ ଆଣ୍ଡ ଲାଇଟ୍, ହିଟ୍ ଆଉ ଲାଇଟ୍ ଫର୍ମରେ ବାହାରୁଛି, ଦିସ୍ ଇଜ୍ ହ୍ୱାଟ୍ ୱି କଲ୍ ଫାୟାର। ତାହେଲେ ଆମେ ଏଇ ଜିନିଷଟାକୁ ଆମେ କ'ଣ ଫାୟାର କହୁଛନ୍ତି, ଫାୟାର ତାହେଲେ କ'ଣ, ଫାୟାର ଇଜ୍ ନଥିଙ୍ଗ ବଟ୍ ଏନର୍ଜି ଇନ୍ ଦ ଫର୍ମ ଅଫ୍ ହିଟ୍ ଆଣ୍ଡ ଲାଇଟ୍ ପ୍ରଡ୍ୟୁସ୍ଡ ଇନ୍ ଦ କେମିକାଲ ଇନ୍ ଏ କେମିକାଲ ରିଆକ୍ସନ। ସେ ରିଆକ୍ସନଟା କ'ଣ, ଅକ୍ସିଜେନ୍ କମ୍ବାଇନ୍ ହେଉଛି କାହା ସହିତ, କାର୍ବନ ଆଉ ହାଇଡ୍ରୋଜେନ୍ ସହିତ, ଓକେ। ସେ କାର୍ବନ ହାଇଡ୍ରୋଜେନ୍ କେଉଁଠି ଅଛନ୍ତି, ଫୁଏଲ୍ରେ ଅଛନ୍ତି। ଫୁଏଲ୍ କ'ଣ, ତାପରେ ସେ କହୁଛି କହୁଛି ଥ୍ରୀ ଥିଙ୍ଗସ୍ ଆର୍ ନିଡେଡ୍ ଟୁ ମେକ୍ ଫାୟାର, ତିନିଟା ଜିନିଷ ଆମର ଦରକାର ଫାୟାରଟାକୁ କ୍ରିଏଟ୍ କରିବା। କ'ଣ ସେ ଜିନିଷ ହେଉଛି, ପ୍ରଥମ ଜିନିଷ ହେଉଛି ଫୁଏଲ୍, ତାପରେ ଅକ୍ସିଜେନ୍, ତାପରେ କ'ଣ ହିଟ୍। ତାହେଲେ ଆମେ କ'ଣ ଜାଣିଲୁ, ତିନିଟା ଜିନିଷ କ'ଣ, ଫୁଏଲ୍ ଅକ୍ସିଜେନ୍ ଆଣ୍ଡ ହିଟ୍, ତିନିଟା ଜିନିଷ ଦରକାର ଆମର ଫାୟାର କ୍ରିଏଟ୍ କରିବା, ଓକେ। ତାପରେ ଫୁଏଲ୍ କ'ଣ ସେ କହୁଛି, କହୁଛି ଉଡ୍ ମାନେ କାଠ, କୋଇଲା, କୁକିଂ ଗ୍ୟାସ୍ ଆମେ ଯେଉଁ ଗ୍ୟାସ୍ ରୋଷେଇ କରୁଛେ, ଆଣ୍ଡ ପେଟ୍ରୋଲ, ଏଗୁଡ଼ା ସବୁ କ'ଣ, ଆର୍ ସବୁ ଏକ୍ସାମ୍ପଲ ସବୁ ଫୁଏଲ୍, ଏଗୁଡ଼ା ସବୁ କ'ଣ ଫୁଏଲ୍, ଓକେ। ଉଡ୍ କୋଲ୍ କୁକିଂ ଗ୍ୟାସ୍ ଏଗୁଡ଼ା ସବୁ କ'ଣ ଫୁଏଲ୍, ଓକେ। ଅକ୍ସିଜେନ୍, ଅକ୍ସିଜେନ୍ ଆମେ କେଉଁଠି କହୁଛନ୍ତି, କମ୍ସ ଫ୍ରମ୍ ଦ ଏୟାର, ଅକ୍ସିଜେନ୍ କେଉଁଠି ଏୟାର ଆସୁଛି, ଦ୍ୟାଟ୍ ଇଜ୍ ହ୍ୱାଇ ଏଇଥିପାଇଁ ହ୍ୱେନ୍ ୟୁ ବ୍ଲୋ ଅନ୍ ଦ ଅନ୍ ସ୍ମୋଲ୍ଡରିଂ ପେପର୍ ଇଟ୍ ଅଫନ୍ ବର୍ଷ୍ଟ ଇନ୍ ଟୁ ଫ୍ଲେମ୍, ଇଟ୍ ଅଫନ୍ ବର୍ଷ୍ଟ ଇନ୍ ଟୁ ଫ୍ଲେମ୍। ଫ୍ଲେମ୍ ମିନ୍ସ କ'ଣ, ଆକ୍ଚୁଆଲି ଫ୍ଲେମ୍ ମିନ୍ସ ଫ୍ଲେୟର୍, ବା ଯେଉଁ ନିଆଁ, ଯେଉଁ ନିଆଁର ଶିଖାଟା ଯେଉଁ ଜଳେ, ଓକେ, ଯେଉଁ ୟେଲୋ କଲର୍, ଯେଉଁ ୟେଲୋ ତ ନୁହଁ, ୟେଲୋ ଅରେଞ୍ଜ ମିଶା ଯେଉଁ ଶିଖାଟା, ଓକେ। ବର୍ଷ୍ଟ ମାନେ ଆକ୍ଚୁଆଲି କ'ଣ, ବର୍ଷ ମାନେ ଆକ୍ଚୁଆଲି ପଙ୍କ୍ଚର୍ ମାନେ କ'ଣ, ଜୋର ହଠାତ୍ ଫାଟିଯିବେ, ଓକେ। କିନ୍ତୁ ଏଇଠି ନିଆଁଟା କ'ଣ ଫାଟୁଛି କି, ନିଆଁଟା ବ୍ଲୋ କରୁଛି, ହଠାତ୍ ଦେଖିବ ଗୋଟେ କାଗଜରେ ନିଆଁ ଲାଗିଦେବ, ଉତୁ ଦେଇ ଜଳିବ, ଜୋର ଜଳିବ, ଓକେ, ଜୋର ଜଳିବ କି ନାହିଁ, ଦ୍ୟାଟ୍ ଇଜ୍ ଏ ବ୍ଲୋ, ଓକେ। ସ୍ମୋଲ୍ଡରିଂ ପେପର୍ କ'ଣ, ବର୍ନିଂ ସ୍ଲୋଲି ୱିଦାଉଟ୍ ଫ୍ଲେମ୍, ଓକେ। ସ୍ମୋଲ୍ଡରିଂ ମାନେ ଆମେ ଯଦି ନିଆଁକୁ ହଟିକା ଗୋଟେ ପେପର୍କୁ ଟିକେ ଟିକେ ଧୀରେ ଧୀରେ ଜଳିବା, ଟିକେ ଜଷ୍ଟ ଜଳିବ, ଏଇଠି କ'ଣ ହେଇଯିବ, ଇଟ୍ ହାଭ୍ ବର୍ଷ୍ଟ ଇନ୍ ଟୁ ଫ୍ଲେମ୍, ହଠାତ୍ ଗୋଟେ ଫ୍ଲେମ୍ଟା କ୍ରିଏଟ୍ ହେବ। ଥାର୍ଡ ଥିଙ୍ଗ ନିଡେଡ୍ ଟୁ ମେକ୍ ଫାୟାର ଇଜ୍ ହିଟ୍, ଓକେ। ତାହେଲେ ଆମେ ଜାଣିଲେ, ପ୍ରଥମେ ଜାଣିଲେ କ'ଣ, ପ୍ରଥମେ ଫୁଏଲ୍ ଆମେ ଜାଣିଲେ, ଓକେ, ଯେଉଁଟାକି ଉଡ୍ କୋଲ୍ କୁକିଂ ଗ୍ୟାସ୍ ଗଲା ପ୍ରଥମ ଜିନିଷଟା, ଏଇଟା ଗଲା ଫୁଏଲ୍ ଗଲା। ସେକେଣ୍ଡରେ କ'ଣ କହୁଛି, ଥାର୍ଡ ଥିଙ୍ଗ ନିଡେଡ୍ ଟୁ ମେକ୍ ଫାୟାର ଇଜ୍ ହିଟ୍, ତାପରେ ଥାର୍ଡ ଥିଙ୍ଗ କ'ଣ, ହିଟ୍ ଗଲା। ସେକେଣ୍ଡ ଥିଙ୍ଗ ହେଉଛି ଅକ୍ସିଜେନ୍, ଅକ୍ସିଜେନ୍ ଆମେ କେଉଁଠି ପାଇଲେ, ଏୟାରରୁ ପାଇଲେ। ହିଟ୍ ହେଉଛି କ'ଣ, ଥାର୍ଡ ଥିଙ୍ଗ ଆମେ କେଉଁଠି ପାଇଲେ, ହିଟ୍ଟା ଯେଉଁ ଥାର୍ଡ ଥିଙ୍ଗ ଫାୟାର ଇଜ୍ ହିଟ୍, କହିଲେ ଫୁଏଲ୍, ଫୁଏଲ୍ ଆଣ୍ଡ ଅକ୍ସିଜେନ୍ ଡୁ ନଟ୍ ମେକ୍ ଫାୟାର ଦେମ୍ସେଲ୍ସ। ଆଚ୍ଛା ଦେଖ କ'ଣ କହୁଛି, ଫୁଏଲ୍ ଆଣ୍ଡ ଅକ୍ସିଜେନ୍ ଡୁ ନଟ୍ ମେକ୍ ଫାୟାର ବାଇ ଦେମ୍ସେଲ୍ସ, ତା ମାନେ କ'ଣ, ମନେକର ଏଠି ଅଛି ପେଟ୍ରୋଲ, ଅଛି ପେଟ୍ରୋଲ ଅଛି, ଏଠି କ'ଣ ଅଛି, ଆଉ ଗୋଟେ ଜିନିଷ ମନେକର ଅଛି, ମନେକର ଗୋଟେ କାଠ ଅଛି, କୁଡ଼ ଅଛି, ଆମେ ଯଦି ଆଣିବା ଏଠି ଥୋଇଦେବା, ଚାପେ ଜଳିବ କି ଜଳିବ ନାହିଁ, ଓକେ। ଆଟମୋସ୍ଫିୟର କ'ଣ ଅଛି, ଅକ୍ସିଜେନ୍ ଅଛି, ଏ ତିନିଟା ଜିନିଷ ଥୁଆ ହେଇଛି, ଅଲଗା ଅଲଗା ଜିନିଷ ମାନେ, ଏଠି ପେଟ୍ରୋଲ ଥୁଆ ହେଲା, ଏଠି ଅକ୍ସିଜେନ୍ ଥୁଆ ହେଲା, ଏଠି ଉଡ୍ ଥୁଆ ହେଲା, ଏ ତିନିଟା ଜିନିଷ ଆପେ, ତାହେଲେ ଉଡ୍ ଜଳିବ କି ଜଳିବ ନାହିଁ, ଏଥିପାଇଁ କ'ଣ ଦରକାର ସେ କଥା କହୁଛି, କହୁଛି ତାହେଲେ ଫୁଏଲ୍ ଆଉ ଅକ୍ସିଜେନ୍ ଡୁ ନଟ୍ ମେକ୍ ଫାୟାର୍ସ, ଓକେ। ତାହେଲେ ଫୁଏଲ୍ ଆମେ ପାଇଲେ ଉଡ୍ ଆଉ ଅକ୍ସିଜେନ୍, ଏଟା ଆପେ କ'ଣ ଆମକୁ ଦେବ କି କ'ଣ ଦେବ, ଯେଉଁ ଆପେ ଫାୟାର ଦେବ କି ନା, ତାହେଲେ କହୁଛି ଅର୍ ଏଲ୍ସ ନ୍ୟୁଜ୍ ପେପର୍ ଅର୍ ଷ୍ଟିକ୍ ଲାଇକ୍ ଇନ୍ ଦ ଓପନ୍ ଉଡ୍ ଗ୍ୟାସ୍ ଫାୟାର ଅନ୍ ଇଟ୍ସ ଓନ୍, ଯଦି ଫାୟାର, ଯଦି ଫୁଏଲ୍ ଅକ୍ସିଜେନ୍ ଯଦି ଆପେ ଜଳୁଥାନ୍ତା, ତାହେଲେ ଆମେ ଯଦି ବାହାରେ ମନେକର ଯେଉଁଠି ଷ୍ଟିକ୍ ଗୋଟେ ପେପର୍ ମନେକର ପଡ଼ିଛି, ପେପର୍ଟେ ପଡ଼ିଛି, ଗୋଟେ କାଠିଟେ ପଡ଼ିଛି, ତାହେଲେ ସେ ଆପେ ଜଳିବାକୁ ଲାଗନ୍ତା,
ना गोटे पेपर भी गोटे फुएल गोटे मन बाहर गोटे काठी पड़ी सी भी गोटे फुएल अक्सीजन आटमोस्फियर अच्छे लापी जड़ी जाए ओके तेनाली बर्न ए पीस अफ पेपर और उड पेपर कि उड को जल्द आमको कौन दरकार आमको हिट दरकार कौन दरकार हिट टू हिट इज एसेनसीयल हिट दरकार कौन दरकार आम उट इट मैं जो उड पेपर को गरम करते बिफोर इट कैचेस फायर उड आउ हिट मैंने जो निरवा पूर्व आम गरम कर वी जनरली डू इट बाय विथ लाइटेड मैच तेज़े कौन नि लगे गरम करते जो फायर कौन से लगे गरम करते ठीक अच्छे आम बेसिकली कौन डीएसएल का मारिकी नि लगे देखी बहुत केस कितु मैंने आम डीएसएल का इनभेट हाँ पूर्व लोक मैंने जाते जो पथर घसुले देख पारे दीटा पथर को बाड़ू बाड़ा जो निक चक बाहर तो से लोक मैंने नि लगे नेक्स्ट कौन एव्री फुएल जिते फुएल अच्छे फुएल कौन ना उड उड गोटे पेट्रोल सब कौन फुएल कौन फुएल हाज ए पर्टिकुलर टेम्परेचर आट हुई इट बिगिन्स टू बर्न फुएल टा देख आम जो काठ टा मन कर निया जलुच्छे गोटे उड आने कम देखे निगे सांगे जल्द आरम्भ करना कौन पर किस समय जल्वा किस समय नब कौन नब से क्या से कह फुएल हाज ए पर्टिकुलर टेम्परेचर आट हुई इट बिगिन्स टू बर्न ओके जो देख निर्देश काठ देखे तो काठ टी प्रथम गरम हम आरम्भ हो कि नहीं प्रथम मानक वन डिग्री सेलसीयस जो टेम्परेचर बढ़े टू डिग्री सेलसीयस फाइव डिग्री सेलसीयस टेन डिग्री सेलसीयस ओके तार गोटे स्पेसीफिक टेम्परेचर अच्छे से टेम्परेचर पहुंची गला मनकर फिफ्टी डिग्री सेलसीयस फिफ्टी डिग्री सेलसीयस जो पहुंच कर पहुंची जब टेम्परेचर टी से जल्द आरंभ बुझीपार कि नहीं जमी पानी को गरम कले हंड्रेड डिग्री सेलसीयस कौन हो बॉइलिंग हो मैंने कह फुटा आरंभ हम कि हंड्रेड डिग्री पूर्व फुटा आरंभ हम कि बास्प हम कि हम ठीक सेम गोटे जिनस जल्वाई गोटे पर्टिकुलर टेम्परेचर अच्छी से टेम्परेचर रिच कले से जल्वा आरंभ हम जेकोसी फुएल हो ना दिस टेम्परेचर इज कल्ड द फ्लाश पॉइंट यही जो टेम्परेचर टाइम कौन फ्लाश पॉइंट और किंडलिंग टेम्परेचर अफ द फुएल फुएल कौन फ्लाश पॉइंट कहान किंडलिंग टेम्परेचर कह जो टेम्परेचर से जल्द आरंभ करे कहीं आम काठ टाक प्रथम निया देखे सांगे सांगे से जल्दी किस समय पर जल्दा हिट होगा तार जो से जो फ्लाश पॉइंट जो टेम्परेचर से रिच कला से काठ जल्द आरंभ कर इट इज समटाइम सेड दैट क्या बेले एम कई कौन दैट फायर इज ए गुड सर्वेंट गोटे बैड मास्टर ओके फायर गोटे कही भल गुड सर्वेंट मानते कौन भल चाकर चाकर कहीं कहुची से आम कम जी आम कम क्या आम सर्वेंट कहते तो आम जो निर्णय भल कंट्रोल रखिपर से आम सर्वेंट भी होपर ओके गोटे बैड मिस्टर कहीं कही निट आउट अफ कंट्रोल है से सब कुछ नष्ट से फायर इज ए गुड मास्टर बट ए बैड मास्टर फायर इज ए गुड सर्वेंट बट ए बैड मास्टर ओके आर मान कौन कह इट ओनली मीन दैट आर मान दैट फायर इज भेरी that fire is very useful fire बहुत यूजफुल कैमरा लग पारे बहुत दरकार as long as it is kept under control okay आम कंट्रोल रखी से पर्यटन तो फायर आम यूजफुल आम कंट्रोल बाहर गला मैंने से आम क्षति से कर ठीक अच्छे फर इन्स्टान्स मैंने उदाहरण सब इन्स्टान्स मैंने कहते एक्जामपल ओके फर एक्जामपल उज इट टू कुक आवर फुड ओके आम जो फायर को यूज करती रांधे यूज करती ओके वार्म आवर होम्स इन विंटर आम घर को गरम करने शीत दिन यूज करती एंड टू जेनेट इलेक्ट्रिसिटी तो फायर मध्य इलेक्ट्रिसिटी जेनेट करने को यूज हुए ओके कहीं आम जानते आम कोल रु इलेक्ट्रिसिटी भी यूज करती ओके कोल को जाड़ी इलेक्ट्रिसिटी यूज करती ठीक है बट ऑन द अदर हैंड अन्य क्षेत्र देखिले ऑन द अदर हैंड इफ फायर गेट्स आउट ऑफ कंट्रोल ओके जदि फायर टे आम कंट्रोल बाहर को गला इट कैन बी वेरी डेंजरस बहुत डेंजरस डेंजरस मैंने रिस्क मैं आम सब जिन क्षति करदेव इच इयर प्रत्येक वर्ष थाउजेंड्स ऑफ होम्स एंड शॉप्स आर डैमेज्ड बाय फायर ओके प्रत्येक वर्ष थाउजेंड्स मैंने हजार हजार घर और दुकान
ନିଆଁ ଦ୍ୱାରା କ'ଣ କ୍ଷତି ହେଉଛନ୍ତି ବା ଡ୍ୟାମେଜ୍ ବା ନଷ୍ଟ ହେଇଯାଉଛନ୍ତି। ଭାଷ୍ଟ ମାନେ କ'ଣ ବହୁତ ଭାଷ୍ଟ ମାନେ ବହୁତ ଭାଷ୍ଟ ଏରିଆଜ ମାନେ ବହୁତ ଗୁଡ଼େ ଏରିଆଜ ଅଫ୍ ଫରେଷ୍ଟ ଫରେଷ୍ଟର ବହୁତ ଗୁଡ଼େ ଏରିଆଜ ଆର୍ ଅଲସୋ ଡିଷ୍ଟ୍ରଏଡ୍ ଆଣ୍ଡ ହଣ୍ଡ୍ରେଡ୍ସ ଅଫ୍ ପିପୁଲ୍ ଆର୍ କିଲ୍ଡ ଅର୍ ଇଞ୍ଜିଓର୍ଡ ଓକେ। ତାମାନେ ଯେଉଁ ଫରେଷ୍ଟ ଏରିଆ ମଧ୍ୟ ମାନେ ବହୁତ ଗୁଡ଼େ ଫରେଷ୍ଟ ଏରିଆ ମଧ୍ୟ ନଷ୍ଟ ହେଇଯାଉଛି ଓକେ ଆର୍ ଅଲସୋ ଡିଷ୍ଟ୍ରଏଡ୍ ଆଣ୍ଡ ହଣ୍ଡ୍ରେଡ୍ସ ଅଫ୍ ପିପୁଲ୍ ଆର୍ କିଲ୍ଡ ଅର୍ ଇଞ୍ଜିଓର୍ଡ ଏବଂ ଶହ ଶହ ଲୋକ ଲୋକମାନେ ମରିଯାଉଛନ୍ତି ନିଆଁ ଦ୍ୱାରା ଇଞ୍ଜିଓର୍ଡ ବି ହେଇଯାଉଛନ୍ତି ଯାହାଦ୍ୱାରା ନିଆଁ ଯୋଗୁଁ ନିଆଁ ଯଦି ୱାନ୍ସ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା ଜଷ୍ଟ ଆଜ୍ ଥ୍ରୀ ଥିଙ୍ଗସ୍ ଆର୍ ନିଡେଡ୍ ଟୁ ଷ୍ଟାର୍ଟ ଏ ଫାୟାର ଓକେ। ଜଷ୍ଟ ଆଜ୍ ମାନେ ଯେମିତି ଯେମିତି ନିଆଁ ନିଆଁକୁ ଷ୍ଟାର୍ଟ କରିବା ପାଇଁ ତିନିଟା ଜିନିଷ ଦରକାର ଓକେ। ତିନିଟା ଜିନିଷ ଦରକାର ନା ଆମର କ'ଣ ଦରକାର ଗୋଟେ ହେଉଛି ଆମର ଫୁଏଲ ଆଉ ଗୋଟେ କ'ଣ ହେଲା ଅକ୍ସିଜେନ ଆଉ ଗୋଟେ ହେଉଛି କ'ଣ ତୁମର ଫୁଏଲ ଅକ୍ସିଜେନ ହିଟ୍ ହେଲା। ଯେମିତି ଏଇ ତିନିଟା ଜିନିଷ ନିଆଁ ଷ୍ଟାର୍ଟ କ୍ରିଏଟ୍ କରିବା ପାଇଁ ଦରକାର ଠିକ୍ ସେମିତି ଦେୟାର ଆର୍ ଥ୍ରୀ ମେନ୍ ୱେଜ୍ ଇନ୍ ହୁଇଚ୍ ଏ ଫାୟାର କ୍ୟାନ୍ ବି ପୁଟ୍ ଆଉଟ। ପୁଟ୍ ଆଉଟ୍ ମିନ୍ସ କ'ଣ ଏକ୍ସଟିଙ୍ଗୁଇଶ ବା ପୁଟ୍ ଆଉଟ୍ ମାନେ କ'ଣ ଲିଭେଇବା ଓକେ। ତାମାନେ ଯେମିତି ତିନିଟା ଜିନିଷ ନିଆଁ କ୍ରିଏଟ୍ କରିବା ପାଇଁ ଦରକାର ଠିକ୍ ସେମିତି ତିନିଟା ଜିନିଷ ଦରକାର କ'ଣ ପାଇଁ ଦେୟାର ଆର୍ ଥ୍ରୀ ମେନ୍ ୱେଜ୍ ତିନିଟା ରାସ୍ତା ଅଛି ଇନ୍ ହୁଇଚ୍ ଏ ଫାୟାର କ୍ୟାନ୍ ବି ପୁଟ୍ ଆଉଟ ତିନିଟା ଉପାୟରେ ଆମେ ନିଆଁକୁ କ'ଣ କରିବା ଲିଭେଇ ପାରିବା ବୁଝୁଛୁ। ଇନ୍ ଇଚ୍ ମାନେ ଯେଉଁ ଯେଉଁ ତିନିଟା ଅଛି ତିନିଟା ଉପାୟ ଗୋଟେ ଉପାୟ ସେକେଣ୍ଡ ୱେ ଥାର୍ଡ ୱେ ଯେଉଁ ପ୍ରତ୍ୟେକ ୱେରେ ୱାନ୍ ଅଫ୍ ଦ ଥ୍ରୀ ଥିଙ୍ଗସ୍ ନିଡେଡ୍ ଫର୍ ବର୍ନିଂ ଇଜ୍ ଟେକେନ୍ ଆୱେ ଓକେ। ୱାନ୍ ଅଫ୍ ଦ ଥ୍ରୀ ଥିଙ୍ଗସ୍ ନିଡେଡ୍ ଫର୍ ବର୍ନିଂ ଇଜ୍ ଟେକେନ୍ ଆୱେ ତିନିଟା କିଛି ଆମେ ଯଦି ଗୋଟେ ବି କରିବା ଓକେ ଆଇଦର ଏଇଟା କରିବା ନହେଲେ ଏଇଟା କରିବା ଏଇଟା କରିବା ଯେଉଁ ଗୋଟେ ବି କରିବା ତାହେଲେ ନିଆଁଟାକୁ ଆମେ ଲିଭେଇ ପାରିବା ଠିକ୍ ଅଛି। ଏକ୍ସାମ୍ପଲ୍ କହୁଛି ଫର୍ ଏକ୍ସାମ୍ପଲ୍ ଉଦାହରଣ କ'ଣ କହୁଛି ଫର୍ ଏକ୍ସାମ୍ପଲ୍ ୱି କ୍ୟାନ୍ ଟେକ୍ ଆୱେ ଦ ଫୁଏଲ୍ ଓକେ। ମନେକର କାଠଟା ମନେକର ଏଠି ଉଡ୍ ଅଛି ଉଡ୍ଟା ଏଠି କ'ଣ କରୁଛି ଜଳୁଛି ଜଳିବା ଆରମ୍ଭ କରୁଛି ଏଇଟା ଏଇଟା କ'ଣ ଉଡ୍ ଓକେ ଏଇଟା ଏଇଟା ମାନେ ଏଇଟା କ'ଣ ଫୁଏଲ୍ କି ନାହିଁ ଉଡ୍ ଗୋଟେ ଫୁଏଲ୍ ତାକୁ କହୁଛି ୱି କ୍ୟାନ୍ ଟେକ୍ ଆୱେ ଦ ଫୁଏଲ୍ ତାହେଲେ ଆମେ ଯଦି ଫୁଏଲ୍ଟା ଗୋଟେ ନେଇଯିବା ତାହେଲେ କ'ଣ ହେଇଯିବ ଫୁଏଲ୍ଟା ଯଦି କାଢ଼ିଦେବା ତାହେଲେ ଆଉ ନିଆଁ ଲିଭିବ ନା ଆଉ ନିଆଁ ଜଳିବ ନାହିଁ। ମନେକର ଗୋଟେ ଘର ଜଳିଛି ମାନେ ଜଳୁଛି ଗୋଟେ ଘରଟେ ଜଳୁଛି ଓକେ ସେ ମନେକର ଗୋଟେ ଚାଳ ଘର ଜଳୁଛି ଆମେ ଯଦି କ'ଣ କରିବା ଚାଳ ଘରେ ଯେଉଁ ଛଣ ଫଣ ଅଛି ମନେକର ଏପଟର ନିଆଁଟା ଲାଗିଲା ଏପଟର ନିଆଁଟା ଲାଗିଲା ଆମେ ଏପଟ ସାଇଡ଼୍ କ'ଣ କରିବା ଏ ଯେଉଁ ଯେଉଁ ଚାଳ ଛପର ଅଛି ତାକୁ ସବୁ କାଢ଼ିଦେବା ତାହେଲେ ନିଆଁଟା ଖାଲି ଏଇ ପାର୍ଟରେ ଲାଗିବ ବାକି ପାର୍ଟରେ ଲାଗିପାରିବ ନାହିଁ। ମୁଁ ସେ କଥା କହୁଛି ତେଣୁ ସେ ଫୁଏଲ୍ଟାକୁ ଯେମିତି କାଢ଼ିଦେବା ତାହେଲେ ଆମେ ନିଆଁଟାକୁ ଲିଭେଇ ପାରିବା ଇଫ୍ ଦ ଫାୟାର ଇଜ୍ ନୋ ଫୁଏଲ୍ ଟୁ ଫିଡ୍ ଅନ୍ ନୋ ବର୍ନିଂ କ୍ୟାନ୍ ଟେକ୍ ପ୍ଲେସ୍ ଯଦି ଫୁଏଲ୍ ନାହିଁ ତାହେଲେ ତ ଫାୟାର ହେଇପାରିବନି କାରଣ ଆମେ ଜାଣିଲେ ତିନିଟା ଜିନିଷ ଦରକାର ଫାୟାର ପାଇଁ ଫୁଏଲ୍ ହିଟ୍ ଅକ୍ସିଜେନ୍ କାରଣ ଅକ୍ସିଜେନ୍ କାଢ଼ିପାରିବାନି କାରଣ ଅକ୍ସିଜେନ୍ କ'ଣ ଏୟାର ସବୁବେଳେ ରହିବ ଆମେ ଫୁଏଲ୍ଟାକୁ କାଢ଼ିବାକୁ ଚେଷ୍ଟା କରିବା ୱି ଅଫନ୍ ଲେଟ୍ ଏ ଫାୟାର ଡାଏ ହେଲା ଆମେ ଆମେ ବେଳେବେଳେ କ'ଣ କରିବା ଫାୟାରଟାକୁ ଲିଭେଇ ପାରିବା କେମିତି ଡାଏ ସିମ୍ପଲି ବାଇ ନଟ୍ ଆଡ଼ିଙ୍ଗ ମୋର୍ ଫୁଏଲ୍ ଟୁ ଇଟ୍ ଓକେ। ଆମେ ଯଦି ନିଆଁକର ଅଧିକ ଫୁଏଲ୍ ନ ଦେବା ତାହେଲେ ନିଆଁ ନିଆଁ ଓବିଅସ୍ଲି ଲିଭିଯିବ। ତାପରେ ନେକ୍ସଟ ସେକେଣ୍ଡ ଥିଙ୍ଗ କ'ଣ କହୁଛି ସେକେଣ୍ଡ ୱେ ଅଫ୍ ପୁଟିଂ ଆଉଟ୍ ଫାୟାର ଇଜ୍ ଟୁ ପ୍ରିଭେଣ୍ଟ ଅକ୍ସିଜେନ୍ ଫ୍ରମ୍ ରିଚିଙ୍ଗ ଇଟ୍ ତାହେଲେ ଆମେ ଯେଉଁ ଅକ୍ସିଜେନ୍ ଅଛି ଆଟମସ୍ଫିୟରରେ ସେଇଟାକୁ ଆମେ କ'ଣ କରିବା ଫୁଏଲ୍ ପାଖରେ ନ ପହଞ୍ଚାଇବାକୁ ଦେବା ମାତ୍ର ଏଇଠି ଆଟମସ୍ଫିୟର ଅକ୍ସିଜେନ୍ ଅଛି ବୋଲି କ'ଣ ଫୁଏଲ୍ଟା ଜଳୁଛି ଫାର୍ଷ୍ଟ କେସ୍ରେ ଆମେ ଫୁଏଲ୍ କାଢ଼ିଦେବା ସେକେଣ୍ଡ କେସ୍ରେ କ'ଣ କରିବା ଅକ୍ସିଜେନ୍କୁ କାଢ଼ିବା କେମିତି କାଢ଼ିବା ଏବେ ସେ କହୁଛି ଏଇଟା ଲିଟିଲ୍ ବିଟ୍ ରିସ୍କି ଓକେ କିନ୍ତୁ ପସିବଲ ଓକେ। ସେକେଣ୍ଡ ୱେ ପୁଟିଂ ଆଟ୍ ଫାୟାର ଇଜ୍ ଟୁ ପ୍ରିଭେଣ୍ଟ ଅକ୍ସିଜେନ୍ ପ୍ରିଭେଣ୍ଟ ମିନ୍ସ କ'ଣ ଆକ୍ଚୁଲି ପ୍ରିଭେଣ୍ଟ ମିନ୍ସ ଆକ୍ଚୁଲି ମାନେ ଷ୍ଟପ୍ ଓକେ ପ୍ରିଭେଣ୍ଟ ମିନ୍ସ କ'ଣ ଷ୍ଟପ୍ ନିଆଁକୁ ଆଉ ଆଗ ମାନେ କ'ଣ ନିଆଁ ଆଉ ଆଗକୁ ଯେମିତି ଯାଇପାରିବ ନାହିଁ ଓକେ ଆମେ କ'ଣ କରିବା ଅକ୍ସିଜେନ୍ ନିଆଁ ପାଖକୁ ପହଞ୍ଚାଇ ଦେବା ନାହିଁ ଯେଉଁ ଅକ୍ସିଜେନ୍ଟା ଯେଉଁ ଫାୟାର ପାଖରେ ପହଞ୍ଚୁଛି ସେ ଫାୟାର ଉଡ୍ ପାଖକୁ ଅକ୍ସିଜେନ୍ଟା ପହଞ୍ଚାଇ ଦେବା ନାହିଁ ଓକେ। ଅକ୍ସିଜେନ୍ଟାକୁ ଅଟକାଇ ଦେବା ବାଟରେ ପ୍ରିଭେଣ୍ଟ ମାନେ କ'ଣ ଷ୍ଟପ୍ କରିଦେବା ଓକେ ଅକ୍ସିଜେନ୍ଟାକୁ ଷ୍ଟପ୍ କରିଦେବା ନୋ ସପ୍ଲାଏ ଅଫ୍ ଅକ୍ସିଜେନ୍ ମିନ୍ସ ନୋ ଫାୟାର ଓକେ। ଯଦି ଆମେ ଆମେ ତିନିଟା ଜିନିଷ ଦରକାର ଅଛି ନା କ'ଣ ଅଛି ଉଡ୍ ଦରକାର ଆଉ ଗୋଟେ ଓ ଟୁ ଦରକାର ଯେଉଁ ଅକ୍ସିଜେନ୍ ଦରକାର ଆଉ ଗୋଟେ ହିଟ୍ ଦରକାର ଓକେ। ତାହେଲେ ଆମେ ମନେକର ଉଡ୍ ଜଳୁଛି ଉଡ୍ଟା ଗୋଟେ ନିଆଁ ଲାଗିଛି ଆମେ ଅକ୍ସିଜେନ୍ ତା ପାଖକୁ ଦେବା ନାହିଁ ତାହେଲେ କ'ଣ ନିଆଁ ଆଉ ଜଳିବ ନାହିଁ। ସ୍ମଲ୍ ଫାୟାର୍ସ କ୍ୟାନ୍ ବି ପୁଟ୍ ଆଉଟ୍ ସ୍ମଲ୍ ଫାୟାର୍ସ ମିନ୍ କ'ଣ ଯେଉଁଠି ଅଳ୍ପ ନିଆଁ ଲାଗିଛି ଓକେ ମାନେ ଜଷ୍ଟ ଅଳ୍ପ ଜିନିଷ ନିଆଁ ଲାଗିଛି ଓକେ। ସ୍ମଲ୍ ଫାୟାର୍ସ କ୍ୟାନ୍ ବି ପୁଟ୍ ଆଉଟ୍ ଅର୍ ସ୍ମଦର୍ଡ
with a damp blanket or a sack. कौन था माने जो अल्प अल्प अमाउंट गोटे निया लगी लिभे पारे पुट आउट मैंने कौन एक्सटिंग लिभे पारे और स्मदर्ड स्मदर्ड मीन कौन आम लिभे पारे और स्मदर्ड मैंने कौन कभर करदे विथ ए डैम्प ब्लांकेट एक्चुअली कभर मैंने सफोकेट सफोकेट मैंने कौन अणनिश्वास मैंने जो जो एयर न पहुंचे आम सफोकेट कहते कहते लोक मैंने गोटे बंद जी तुम कौन कर दीटा लोक को गोटे कारे बंद करदेव और कार सब विंडो टेकदेव से लोक दीटा देखिए किस समय पर सफोकेट हो मैंने कौन अणनिश्वास होने कौन जो एयर तक भितर सर से जो कार जीत सब नहीं सारे सफोकेशन आसे से कहते स्मूथ स्मदर्ड मीन सफोकेट बामें कभर भी कहीपर ओके कौन करवा जो अल्प फायर को कौन करवादी गोटे डैम्प ब्लांकेट डैम्प मीन कौन एक्चुअली स्लाइटली वेट हल्का वेट होता है ब्लांकेट जो कमल को जी कभर करदे से निटा को निटा लिभे पारे ओके कि गोटे सैक द्वारा भी करें सैक द्वारा जब कभर करेंटा को स्मदर्ड मीन एक्चुअली कम्प्लीटली कभर्ड ओके सैक सैक बोले कौन कहते लार्ज बैग गोटे बड़ थली बैग मेड अफ ए स्ट्रंग मेटेरियल स्ट्रंग मेटेरियल जो थलीटा यूज होता है से कभर करदे कौन हम निटा लिभि से कौन अक्सीजेन रिच करें जहाँ निया लिभिज ये दुटा जिन कले कौन हम दिस् स्टप्स अक्सीजेन रिचिंग द बर्निंग मेटेरियल जो फ्यूलटा जलुच्चा अक्सीजेन आईपर ना समटाइम्स बेले बेले कौन हम बेले बेले कौन करती कार्बन डाइऑक्साइड इज यूज टू एक्सटिंग्विश फायर कार्बन डाइऑक्साइड यूज करते क्या कार्बन डाइऑक्साइड जानते कौन अक्सीजेन जो निया जलवर हेल्प कै कार्बन डाइऑक्साइड को निया लिभेबार साइए निटा को लिभेबार साय कै कार्बन डाइऑक्साइड यूज करके लिभे इट डज नॉट अलाउ ऑक्सीजन टू रीच द बर्निंग मटेरियल कार्बन डाइऑक्साइड ऑक्सीजन से बर्निंग मटेरियल पाखे पहुंचे दब ना कार्बन डाइऑक्साइड ऑक्सीजन टा कौन रोक प्रिवेंट कर बर्निंग मटेरियल पाखे पहुंचा थर्ड थर्ड वे कौन कहला थर्ड वे तीन वे जन निया लिभे ओके जो थर्ड वे ऑफ पुटिंग आउट फायर इज थर्ड वे टा कौन थर्ड वे कौन थर्ड वे इज टू रिमूव द हीट आम कौन कर हीट टा को रिमूव करदे जानले निया जलिया कौन दरकार गोटे फ्यूएल दरकार ऑक्सीजन दरकार आउ कौन हीट दरकार आम जब हीट टा को काटिदे निया फायर आउ नहीं पार नहीं फायर लग पार ना ठीक अच्छे तेनाली इफ द टेम्परेचर कैन बी ब्रॉट डाउन बिलो द फ्लैश पॉइंट कौन ना गोटे मन कर तुमको काठ जो प्रथम आम निर देखा से सांगे सांगे जल्द ना तार गोटे फ्लाश पॉइंट टेम्परेचर अच्छे से टेम्परेचर रिच कला काठ जल्द आरम्भ करें से टेम्परेचर रूला से टेम्परेचर मन कर 50 डिग्री सेल्सियस आम जब से जो टेम्परेचर टाक रईज करदे आम जब 35-40 नहीं आसवा तो काठ जल्द बंद हो टेम्परेचर टा केमी आम लोक करवा जी द टेम्परेचर कैन ब्रॉट डाउन बिलो द फ्लाश पॉइंट द फुल स्टॉप्स बर्निंग फुलटा मतलब जल्वा बंद ब्लो ऑन ए बर्निंग मैच स्टिक डीएसएलई काठी से गोटे जो जलुक तुम देख फुंक ब्लो मैंने फुंक और ए कैंडल कि गोटे कैंडल कैंडल जलुला फुंक कि गोटे मैच स्टिक जल्दा फुंक कौन पर फुंक टू पुट इट आउट लिभेप ओके तुम फुंकला कौन हम तक इन डुईंग सो जो फुंक द्वारा कौन हो यू रिमूव द हॉट एयर द फ्लेम bringing the bringing down its temperature below the flash point okay. and the candle goes out okay because mon kor candle jolchi it is candle ache candle jolchi okay mon kor mon kor match stick tet jolchi dsl kar jolchi ame the funki daba into kon hobo jo air tet baharibo okay air ta kon karibo jo match stick chali pakar jo hot air thibo se air kon karibo se durei leisibo दूर ना कौन जी तार कोल्ड एयर एपटर आस पहुंचे तेनाली से कौन कर टेम्परेचर कमी जा फिर से जो कैंडल मैचस्टिक को लिखीजे बुझीपार लगता से कुछ यू यू ब्लो ऑन ए बर्निंग मैचस्टिक और कैंडल टू पुट इट आउट इन डूइंग सो यू रिमूव द हॉट एयर तुम कौन से जो कैंडल मैचस्टिक चार जो हॉट एयर था से रिमूव कर दि दूरे दि ओके जो फ्लेम चार जो हॉट एयर था bringing down its temperature below the flash point ja phare e jo fuel jo candle lo
जो फ्यूल जो फ्लास्पेंट जो टेम्परेचर से टेम्परेचर रु कमी जाए टेम्परेचर टा जहाँ कौन हुए कैंडल गोज आउट मैंने कैंडल ले जाए आउ कौन हुए समटाइम्स बेले बेले कौन करती आम वाटर इज स्प्रेड ऑन ए फायर ओके पानी मध्य निहा को स्प्रे करती जहाँ कौन पानी ये पशिव तार जो पानी ये निहार लगे जो फ्लेम लगे कौन तार से जो फ्यूल फ्लास्पेंट जो टेम्परेचर टा कमीज जहाँ से केस निभा आरंभ कर इट एब्जर्ब्स फायर से जो फ्यूल टा एब्जर्ब हिट फ्रम द बर्निंग फ्यूल बुझा ना इट इट मीन के वाटर एक्चुअली के वाटर एब्जर्ब हिट फ्रम द बर्निंग फ्यूल जो फ्यूल टा जलु थो जो हिट थी हिट टा वाटर एब्जर्ब कर एंड लोअर द टेम्परेचर एवं से जो फ्यूल रुएल रो टेम्परेचर टा कमेद जहाँ फिर कौन हम द ब्लांकेट अफ वाटर अल्सो कट्स अफ सप्लाई अफ अक्सीजेन एंड द फायर इज एक्सटिंग्विश्ड ଏବଂ ଯଦି ବାଲ୍ଟି ପାଣି ଆମେ ପକେଇଦେବା ମଧ୍ୟ ତାହେଲେ କ'ଣ ହବ ସେ କ'ଣ କରିବ ଅକ୍ସିଜେନ୍ ସପ୍ଲାଏ ମଧ୍ୟ ୱାଟରଟା ବନ୍ଦ କରିଦେବ ଯାହାଫଳରେ କ'ଣ ହେଉଛି ଫାୟାର ମଧ୍ୟ ଲିଭି ଯାଉଛି ଟେମ୍ପରେଚର ବି ରାଇଜ କମେଇଦେବ ତା ସହିତ ସପ୍ଲାଏ ଅଫ୍ ଅକ୍ସିଜେନ୍ ବି ବନ୍ଦ କରିଦେବ ଯାହାଫଳରେ ଫାୟାର ଏକ୍ସଟିଙ୍ଗୁଇଶ୍ଡ ତା ମାନେ ନୁହେଁ ଯେ ନିଆଁ ଜଳୁଛି ଜୋରେ ତୁମେ ଅଳ୍ପ ପାଣି ନେଇକି ପକେଇବ ଗୋଟେ ଗୋଟେ କ'ଣ କରିବ ଗୋଟେ ଗିଲାସରେ ପାଣି ନେଇକି ପକେଇବ ସେ କେସରେ ଲିଭିବନି ପାଣି ସଫିସିଏଣ୍ଟ ହେବା ଦରକାର ଓକେ नेक्स्ट क्वेश्चन सम फायर्स कैन नॉट बी पुट आउट विथ वाटर कुछ किसी निया है छि जे कि पुट आउट माने को लिभेबे ओके पानी द्वारा लिभा जाई परबो नाही कुछ इफ वाटर इज स्प्रेड ऑन टू एन ऑयल ऑयल फायर ऑयल फायर मींस कोन एक्चुअली बहुत समय तेल द्वारा भी निया लागि जे देखो देखो जड़ा तेल घी उडा सब जळे कि नै बुझ पर छ कि नै तो जेड़ो छ ऑयल फायर तो बहुत समय इफ वाटर इज स्प्रेड ऑन टू एन ऑयल फायर जदी ऑयल फायर में तेल द्वारा जो निया जळा होतबो ତାପରକୁ ଆମେ ପାଣି ପକେଇବା ତାହେଲେ କ'ଣ ହବ ଆମେ ଜାଣିଛୁ କି କ'ଣ ଅଏଲ୍ ୱିଲ୍ ଫ୍ଲୋଟ୍ ଟୁ ଦ ୱାଟର ଟୁ ଦ ଟପ୍ ଅଫ୍ ଦି ୱାଟର ଆଣ୍ଡ କଣ୍ଟିନ୍ୟୁ ଟୁ ବର୍ନ ଆମେ ଜାଣିଛୁ ତେଲ କ'ଣ ପାଣିରେ ଭାସେ କି ନାହିଁ ପାଣି ପକେଇଲେ ତେଲ ଦିସ୍ ଇଜ୍ ୱାଟର ସର୍ଫେସ୍ ୱାଟର ସର୍ଫେସ୍ରେ କ'ଣ ତେଲ ଭାସେ କି ନାହିଁ ଯାହାଫଳରେ କ'ଣ ଅଏଲ୍ଟା ପୁଣି ପାଣିର ସର୍ଫେସ୍ ପଳେଇ ଆସିବ ଏବଂ ସେଠି ବି ଅଏଲ୍ଟା ଜଳିବ ଆଉ ଲିଭିବାର ଚାନ୍ସ ନାହିଁ ବୁଝିପାରୁଛ କି ନାହିଁ द ऑयल विल फ्लोट टू द टॉप ऑफ द वाटर ओके ऑयल टा वाटर सरफेस रे भासी आरंभ करबा एंड कंटिन्यू टू बर्न एवं जळी आरंभ करबा जो दिस कैन बी वेरी डेंजरस ओके बिकॉज वाटर कैन फ्लो क्विकली ओके तल जो जल जो ऑयली जो जोडा ऑयल फायर पर जदी पानी पकेबो तले कोन हबो पानी एटा कोन चारिड फ्लो करे कि नहीं जो पानी टा क्विकली तापर नियर चारिड व्यापिच बस स्प्रेड हे जो ऑयली जो जो तेल द्वारा लागिथबो निया भूले पानी पकेबो नहीं carrying the burning oil okay carrying the burning oil with it and spreading the fire okay tale jo kon kari se kata ko je pani pakeba le se jo oil ta pani carry kar le ki ta phala kon jo spread he jo niya ta spread he jo was water should also be not be, water should also not be used on fires caused by electrical appliances okay tale amar jo ghare electrical appliances jo jo niya laguchi ସେଥିରେ ମଧ୍ୟ ୱାଟର ୟୁଜ୍ କରିବା କଥା ନୁହଁ ବା କରିବା ନାହିଁ କ'ଣ ପାଇଁ ଯଦି ଦ ପର୍ସନ୍ ଯେଉଁ ଲୋକଟା ସ୍ପ୍ରେଇଂ ଦ ୱାଟର ପାଣି ପକାଉ ସ୍ପ୍ରେ କରୁଥିବ ମାଇଟ୍ ରିସିଭ୍ ଆନ୍ ଇଲେକ୍ଟ୍ରିକ୍ ସକ୍ ଗୋଟେ ଇଲେକ୍ଟ୍ରିକ୍ ସକ୍ ସେ ରିସିଭ୍ କରିପାରେ ଆଣ୍ଡ ବି କିଲ୍ଡ ଏବଂ ସେ କ'ଣ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ମରିଯିବ ଯେ କାର୍ବନ୍ ଡାଇଅକ୍ସାଇଡ୍ ଏକ୍ସଟିଙ୍ଗୁଇଜର୍ ଇଜ୍ ଦ ବେଷ୍ଟ ଥିଙ୍ଗ୍ ଟୁ ଫାଇଟ୍ ଆନ୍ ଇଲେକ୍ଟ୍ରିକ୍ ଫାୟାର ଗୋଟେ କାର୍ବନ୍ ଡାଇଅକ୍ସାଇଡ୍ ଏକ୍ସଟିଙ୍ଗୁଇଜର୍ ମିନ୍ସ ଗୋଟେ ମେସିନ୍ ଏକ୍ସଟିଙ୍ଗୁଇଜର୍କୁ ନିଆଯିବା ଯନ୍ତ୍ର ତା ଭିତରେ କାର୍ବନ୍ ଡାଇଅକ୍ସାଇଡ୍ ପଶିବ ସେଇଟାକୁ ଆମେ ସ୍ପ୍ରେ କଲେ ଇଲେକ୍ଟ୍ରିକ୍ ସକ୍ ଯେଉଁ ଇଲେକ୍ଟ୍ରିକ୍ ଫାୟାରଟା ପୁଟ୍ ଆଉଟ୍ କରିପାରିବା ବା ଲିଭେଇ ପାରିବା ଓକେ ନେକ୍ସଟ କହୁଛି ୱି ସ୍ପେଣ୍ଡ ଆମେ ଖର୍ଚ୍ଚ କରନ୍ତି ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା ୱି ସ୍ପେଣ୍ଡ ମିଲିୟନ୍ସ ଅଫ୍ ରୁପିଜ୍ ଇଚ୍ ଇୟର୍ ଇନ୍ ଫାଇଟିଂ ଫାୟାର୍ସ ଓକେ ଫାଇଟିଂ ଫାୟାର୍ ମିନ୍ସ ଆମକୁ ନିଆଁ ସହିତ ଯୁଦ୍ଧ କରନ୍ତି ହାତରେ ନା ଯେଉଁ ନିଆଁ ଲିଭେଇବା ପାଇଁ ଆମେ ଯେଉଁ କାମ କରନ୍ତି ସେଇଟା ହେଉଛି ଫାଇଟିଂ କିନ୍ତୁ କହୁଛି ନିଆଁ ଲିଭେଇବା ପାଇଁ ତା ମାନେ ନିଆଁ ଲିଭେଇବା ପାଇଁ मिलियंस मिलियंस रुपीस खर्च को माने को खर्च करछन प्रत्येक वर्ष आज वी स्पेंड मोर ट्राइंग टू फाइंड न्यू वेज ऑफ प्रिवेंटिंग फायर्स फ्रॉम हैपनिंग एंड गेटिंग आउट ऑफ कंट्रोल हम कोन करथि एवं हम कोन करथि निया लेबे पे वी स्पेंड मोर ट्राइंग टू फाइंड न्यू वेज ऑफ प्रिवेंटिंग फायर्स फ्रॉम हैपनिंग ओके तले हम कोन करथि जो निया ता किथि न न न जळिबो बा न पडिबो सेति पई नुआ नुआ रास्ता trying to find new ways of preventing preventing means kon actually stop niya ta kemti no hobo se sethi pe am kon karanti nua nua rasta sab khojin khoji mane kon
ଆମେ ନୂଆ ନୂଆ ରାସ୍ତା ଖୋଜିବା ପାଇଁ କ'ଣ ଆମେ ଯେଉଁ ଟଙ୍କାଟା ସ୍ପେଣ୍ଡ କରିବୁ, ୱି ସ୍ପେଣ୍ଡ ମୋର କ'ଣ ମନି, କ'ଣ ପାଇଁ ଟ୍ରାଇଙ୍ଗ ଟୁ ଫାଇଣ୍ଡ ନ୍ୟୁ ୱେଜ୍ ଅଫ୍ ପ୍ରିଭେଣ୍ଟିଂ ଫାୟାର୍ସ। ଓକେ, ତାହେଲେ ନିଆଁଟା ଫ୍ରମ୍ ହାପେନିଂ, ବୁଝିପାରୁଛ କି ନାହିଁ? ତାହେଲେ ନିଆଁଟା ମାନେ ନ ହବା ପାଇଁ, ନ ଜଳିବା ପାଇଁ ବେଶୀ ଆମେ କ'ଣ କରନ୍ତି, ନୂଆ ନୂଆ ରାସ୍ତା ଖୋଜିବା ପାଇଁ ଓକେ ଆମେ ଅଧିକା ଟଙ୍କା ସ୍ପେଣ୍ଡ କରନ୍ତି ଆଣ୍ଡ ଗେଟିଂ ଆଉଟ୍ ଅଫ୍ କଣ୍ଟ୍ରୋଲ। ଓକେ, ତ ନିଆଁଟା କ'ଣ ଅଧିକା ହେବନି ଏବଂ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବ ନାହିଁ, ସେଥିପାଇଁ ଆମେ କ'ଣ ଅଧିକା ଟଙ୍କା ଖର୍ଚ୍ଚ କରୁ ଅନ୍ ଦ ହୋଲ୍। ମାନେ ମାନେ ସବା ସବା ଲାଷ୍ଟରେ ଅନ୍ ଦ ହୋଲ୍ ସର୍ବଶେଷରେ ୱି ହାଭ୍ ଲର୍ଣ୍ଣଡ୍, ଲର୍ଣ୍ଣ ମାନେ କ'ଣ ଶିଖିବା, ୱି ହାଭ୍ ଲର୍ଣ୍ଣଡ୍ ରାଦର ୱେଲ୍ ଟୁ କଣ୍ଟ୍ରୋଲ ଫାୟାର ଆଣ୍ଡ ପୁଟ୍ ଇଟ୍ ଗୁଡ୍ ୟୁଜ୍ ଇନ୍ ଆୱାର ଏଭ୍ରିଡେ ଲାଇଫ। ତାହେଲେ ୱି ହାଭ୍ ଲର୍ଣ୍ଣଡ୍ ମିନ୍ସ କ'ଣ, ଆମେ ଶିଖିଗଲେଣି ରାଦର ୱେଲ୍ ଟୁ କଣ୍ଟ୍ରୋଲ ଫାୟାର, ମାନେ କ'ଣ ଫାୟାର ଟାକୁ କଣ୍ଟ୍ରୋଲ କରିବା ଶିଖିଗଲେଣି। ଓକେ, ଏବଂ ପୁଟ୍ ଇଟ୍ ଟୁ ଗୁଡ୍ ୟୁଜ୍, ଓକେ ଆମେ ଯେଉଁ ନିଆଁର ଭଲ ବ୍ୟବହାର ଶିଖିଗଲେଣି, ନିଆଁ କେମିତି ଆମର ମାନେ ଭଲ କାମରେ ଆସିପାରିବ ସେଇଟା ଆମେ ଶିଖିଗଲେ ଇନ୍ ଆୱାର ଏଭ୍ରିଡେ ଲାଇଫ, ଆମ ଦୈନନ୍ଦିନ ଜୀବନରେ ଆମ ଏଭ୍ରିଡେ ଲାଇଫରେ ନିଆଁ କେମିତି ଆମ ଭଲ କାମରେ ଆସିପାରିବ ସେଇଟା ଆମେ ଶିଖିଗଲେଣି ନିଆଁକୁ କଣ୍ଟ୍ରୋଲ କରିକି। ଠିକ୍ ଅଛି, ବୁଝିଲ ଏଗୋ ମାନେ ବହୁତ ଆଗରୁ ବହୁତ ଆଗରୁ ଦେୟାର ଆର୍ ନୋ ଫାୟାର ମ୍ୟାନ୍। ଦେଖ ଏବେ ସିନା ନିଆଁ ଲାଗିଲା ବେଳକୁ ଗୋଟେ ଫାୟାର ମ୍ୟାନ୍ ଆସି ପହଞ୍ଚଉଛନ୍ତି, ବହୁତ ଆଗରୁ କ'ଣ ଫାୟାର ମ୍ୟାନ୍ ଆସିଥିଲେ କି? ତ ସେଇ କେସ୍ରେ କ'ଣ ହଉଥିଲା, ହ୍ୱିନ୍ ଫାୟାର ବ୍ରୋକ୍ଆଉଟ୍ ମାନେ କ'ଣ ହେଉଛି, ବ୍ରୋକ୍ଆଉଟ୍ ମାନେ କ'ଣ ବ୍ୟାପିଯିବା, ନିଆଁଟା ଯଦି ଚାରିଆଡ଼େ ବ୍ୟାପିଯାଏ ସ୍ପ୍ରେଡ୍ ହେଇଯାଏ, ଏଭ୍ରିବଡି ବିକେମ୍ ଏ ଫାୟାର ଫାଇଟର। ତାମାନେ କ'ଣ, ନିଆଁ ଲିଭାଇବା ପାଇଁ ଯେଉଁ ଲୋକମାନେ ଆସନ୍ତି ସେମାନେ ଗୋଟେ ଗୋଟେ ଫାୟାର ଫାଇଟର ହେଇଯାଏ। ପିପୁଲ ଲୋକମାନେ ଫର୍ମଡ ହ୍ୟୁମାନ ଚେନ୍ସ, ଦେଖିଥିବ ହ୍ୟୁମାନ ଚେନ୍ସ ମାନେ କ'ଣ, ଲମ୍ବା ଧାଡ଼ି ହେଇକି ଲୋକମାନଙ୍କ କୂଅ ପୋଖରୀରୁ କ'ଣ ବାଲ୍ଟିରେ ପାଣି ନିଅନ୍ତି, ଇଏ ତା ହାତକୁ ବାଲ୍ଟି ବଢ଼ାଉଥିବ, ସେ ତା ହାତକୁ ବାଲ୍ଟି ବଢ଼ାଉଥିବ, ଲୋକମାନେ ଏମିତି ନିଆଁ ଲିଭାଇ। ପିପୁଲ ଫର୍ମଡ ହ୍ୟୁମାନ ଚେନ୍ସ ଆଣ୍ଡ ପାଷ୍ଟ ବକେଟ୍ସ ଅଫ୍ ୱାଟର ଫ୍ରମ୍ ୱେଲ୍ ଅର୍ ଏ ପଣ୍ଡ ଟୁ ଦ ବ୍ଲେଜ୍। ଲୋକମାନେ କ'ଣ ହୁଅନ୍ତି, ପୋଖରୀ ୱେଲ୍ ଅର୍ ୱେଲ୍ ମାନେ କୂଅ, କୂଅ କିମ୍ବା ପୋଖରୀରୁ ବାଲ୍ଟି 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 ପାଣି ଗୋଟେ ଗୋଟେ ଚେନ୍ରେ କ'ଣ ସେ ନିଆଁ ଉପରକୁ ପକାନ୍ତି। ବ୍ଲେଜ୍ ବୋଲେ କ'ଣ, ଯେଉଁ ଶିଖାଟା, ଓକେ ନିଆଁରେ ଏଇ ଯେଉଁ ଶିଖାଟା ହେଲା ଏଇଟା ହେଉଛି ବ୍ଲେଜ୍, ଏଇଟା କ'ଣ ବ୍ଲେଜ୍ ଉପରକୁ ପକାନ୍ତି ଯାହାଫଳରେ ନିଆଁଟା ଲିଭିଯାଏ। ତାପରେ କହୁଛି କ'ଣ, କହୁଛି ପିପୁଲ ଫର୍ମଡ ହ୍ୟୁମାନ ଚେନ୍ସ, ଓକେ ତାର ବ୍ରାକେଟ୍ରେ କ'ଣ ଦେଇଛି, ଦେ ଷ୍ଟିଲ୍ ଡୁ ଇଫ୍ ରିକ୍ୱାର୍ଡ। ଓକେ, ତାମାନେ ସେ ଲୋକମାନେ ଏବେ ବି ଏଇ ଜିନିଷଟା କରୁଛନ୍ତି, ଯଦି ଦରକାର ହେଉଛି ଲୋକ ଏବେ ବି ଏଇ ଜିନିଷ କରୁଛନ୍ତି, କାହିଁକି ବେଳେବେଳେ ବହୁତ ସମୟରେ କ'ଣ ହେଉଛି, ଦେଖ ଫାୟାର ଫାଇଟର ନିଆଁ ଲାଗିଲାରୁ ବହୁତ ସମୟ ପରେ ଆସୁଛି, ତେଣୁ ସେ ମାନେ ସେ ଯେତିକି ସମୟ ଯେଉଁ ଗ୍ୟାପ୍ ଫାୟାର ଫାଇଟର ଆସିବା ପର୍ଯ୍ୟନ୍ତ କି ଲୋକମାନେ ହିଁ ନିଆଁ ନିଆଁ ଲିଭାନ୍ତି ମ୍ୟାକ୍ସିମମ୍ କେସ୍ରେ। ଯଦି ନିଆଁଟା ଅତି ଜୋରରେ ଲାଗିଥାଏ ତାହେଲେ ଲୋକମାନେ ପାରନ୍ତି, ଯଦି ଅଳ୍ପ ନିଆଁ ଲାଗିଥାଏ ଲୋକମାନେ ଲିଭାଇ ଦିଅନ୍ତି ବେସିକାଲି। ଓକେ, କୁଛ ନାଓ କୁଛ ବର୍ତ୍ତମାନ ଦେର୍ ଆର୍ ଲଜ୍ ଏବାଉଟ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହ୍ୱିଚ୍ ଏନ୍ସିଓର ଦ୍ୟାଟ୍ ସ୍ପେସ୍ ଇଜ୍ ଲେଫ୍ଟ ବିଟୱିନ୍ ବିଲ୍ଡିଂସ୍ ଟୁ ରିଡ୍ୟୁସ୍ ଦ ଫାୟାର ରିସ୍କ। କ'ଣ ତାମାନେ, ବର୍ତ୍ତମାନ ଦେର୍ ଆର୍ ଲଜ୍ ମାନେ କ'ଣ, ଏଇଟା ନିୟମ ଅଛି, ଡିଫରେଣ୍ଟ ରୁଲ୍ ଅଛି, ନିୟମ ଅଛି, କ'ଣ ପାଇଁ, ଏବାଉଟ୍ କାହା ବିଷୟରେ ନିୟମ ଅଛି ନା, ଏବାଉଟ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍, ଯେଉଁ ଆମେ ଯେଉଁ ଘର ମାନେ ତିଆରି କରୁଛନ୍ତି ସେ ମାନେ ସେଥିପ୍ରତି କ'ଣ ନିୟମ ଅଛି, ହ୍ୱିଚ୍ ଏନ୍ସିଓର୍ସ ମାନେ ସେ ଯେଉଁ କ'ଣ ଲଜ୍ ଗୁଡ଼ା ଏନ୍ସିଓର କରିବ, ଏନ୍ସିଓର ମାନେ ସିଓର କରିବ ଦ୍ୟାଟ୍ ସ୍ପେସ୍ ଇଜ୍ ଲେଫ୍ଟ, ଯେଉଁ ନିୟମ ଏନ୍ସିଓର କ'ଣ କରିବ, ଯେ ସଫିସିଏଣ୍ଟ ସ୍ପେସ୍ ଛଡ଼ା ହେଇଥିବ ବିଲ୍ଡିଂରେ, କ'ଣ ପାଇଁ ଛଡ଼ା ହେଇଥିବ, ଟୁ ରିଡ୍ୟୁସ୍ ଦ ଫାୟାର ରିସ୍କ। ଯଦି ବି ନିଆଁ ଲାଗିବ ସେଠି ଲୋକମାନେ ରହୁଥିବେ, ଯଦି ସ୍ପେସ୍ ଥିବ କ'ଣ ଫାଙ୍କା ଫାଙ୍କା ଜାଗା ଥିବ, ଯଦି ଥିବ ତାହେଲେ ସେ ସ୍ପେସ୍ ଦେଇକି ଲୋକମାନେ ବାହାରକୁ ବାହାରି ପାରିବେ, ଯଦି ସ୍ପେସ୍ ନଥିବ ତାହେଲେ ଲୋକମାନେ ଚାପି ହେଇକି ମରିଯିବେ, ବୁଝିପାରୁଛ, ନିଆଁରେ ପୋଡ଼ି ହେଇଯିବେ। ତେଣୁ ଏଇ ଯେଉଁ ଲ, ଓକେ ଲ କ'ଣ ଅଛି, ଯେ ଯେଉଁ ବିଲ୍ଡିଂ ଭିତରେ ସ୍ପେସ୍ ଛଡ଼ା ଯିବ, ଓକେ ସ୍ପେସ୍ ଫାଙ୍କା ସ୍ଥାନ ଛଡ଼ା ଯିବ, ସୁଦ୍ଧା ଲୋକମାନେ ବାହାରକୁ ଆସିପାରିବେ ଯଦି ନିଆଁ ଲାଗେ। ଏଭ୍ରି ନ୍ୟୁ ବିଲ୍ଡିଂ, ଯେତେ ବି ନୂଆ ବିଲ୍ଡିଂ ହେଉଛି, ଏସ୍ପେସିଆଲି ପବ୍ଲିକ ପ୍ଲେସ୍, ଯେଉଁଠି ଲୋକମାନଙ୍କର ପବ୍ଲିକ ପ୍ଲେସ୍, ଯେମିତି ସ୍କୁଲ ହଉ କି ମଲ୍ ହଉ, ଯେଉଁଠି ଫିଲ୍ମ ଦେଖିବାକୁ ଯାଉଛନ୍ତି, ଏଇସବୁ ଏଗୁଡ଼ା କ'ଣ ପବ୍ଲିକ ପ୍ଲେସ୍, ଏଗୁଡ଼ା ସବୁ କ'ଣ ମୋଷ୍ଟ ଏନ୍ସିଓର ଅବଜରଭାନ୍ସ ଅଫ୍ ଫାୟାର ପ୍ରିଭେନ୍ସନ୍ ନର୍ମସ୍। ନର୍ମସ୍ ମିନ୍ କ'ଣ ଆକ୍ଚୁଲି, ନର୍ମସ୍ ମିନ୍ସ ରୁଲ୍। ଓକେ, ନିଆଁର ଫାୟାର ପ୍ରିଭେନ୍ସନ୍ ମାନେ ଆକ୍ଚୁଲି କ'ଣ, ଏଠି ପ୍ରିଭେନ୍ସନ୍ ଗୋଟେ ନାଉନ୍, ମନେ ରଖ TION ଅଛି, ପ୍ରିଭେନ୍ସନ୍ ମାନେ ଗୋଟେ ନାଉନ୍, ହେଲେ ଫାୟାର ଯେଉଁ ନିଆଁକୁ ଅଟକାଇବା ପାଇଁ ଯେଉଁ ରୁଲ୍ ଅଛି, ଓକେ ସେଇ ରୁଲ୍କୁ, ଓକେ ଏଇ ଯେଉଁ ନ୍ୟୁ ବିଲ୍ଡିଂ ଯେଉଁଗୁଡ଼ା ପବ୍ଲିକ ପ୍ଲେସ୍ରେ ତିଆରି ହେଉଛି ସେମାନେ ତାକୁ ମାନିବାକୁ ବାଧ୍ୟ, ମୋଷ୍ଟ ଏନ୍ସିଓର ସେମାନେ ସିଓର କରିବେ ଯେ ସେମାନେ ଏଇ ଯେଉଁ ରୁଲ୍କୁ ମାନୁଛନ୍ତି, ଅବଜରଭାନ୍ସ ମାନେ ଅବଜର୍ଭ କରୁଛନ୍ତି ବା ମାନୁଛନ୍ତି, ଅବଜରଭାନ୍ସ ମାନଙ୍କୁ କହିପାରିବେ ଆମେ ପାଳନ କରିବେ। ଓକେ, ତାର ନିଆଁ ଯେମିତି ନ ହବ ସେ ନିୟମଟାକୁ, ଏ ଯେଉଁ
से बिल्डिंग वाला के पालन करियो सेति पे कोन ए जो लॉकडाउन बस स्पेस छाडियो से बिल्डिंग भीतर के बिल्डिंग भीतर कोन से स्पेस छाडियो जदे भी इन केस नहीं लगे तो लोक मन जेबी स्पेस दे के पौधा को आस्ते कुछ बैंड्स ऑफ फायर फाइटिंग वर्कर्स बैंड्स मींस कोन एक्चुअली बैंड्स मींस एक्चुअली ग्रुप्स ओके तो लोक मन कोन जो फायर फाइटिंग वर्कर से माने ग्रुप हे के जाते ग्रुप बैंड्स ऑफ फायर फाइटिंग वर्कर्स विथ स्पेशल इक्विपमेंट ओके स्पेशल इक्विपमेंट भी थाए जमी सीढ़ी थाए नियले भी है कौन सटल पाइप भी थाए स्प्रे कर बहुत प्रेसर जीव नि बहुत उच्च जीव जो फायर फाइटिंग वर्कर्स अच्छा स्पेशल इक्विपमेंट था नोन आज द ब्रिगेड्स ओके जो फायर फाइटिंग वर्कर को कह जाते ब्रिगेड बोली जानते ब्रिगेड नाम जानते ब्रिगेड मैंने कौन टीम ओके ट्रुप आर्मी ओके कुछ हाँ कुछ बैंड्स ऑफ फायर फाइटिंग वर्कर्स आर देयर टू पुट आउट फायर्स ओके एक्चुअली गोटे जिनसा शिख गोटे जिन जिन बैंड्स ऑफ फायर फाइटिंग वर्कर्स तापर यू रही जाए यू एक्चुअली आर जो लगे कौन ये फायर फाइटिंग वर्कर्स लगे लाइक ब्रिगेड्स लगे फायर फाइटिंग वर्कर्स आर देयर टू पुट आउट फायर्स ତାହେଲେ ବ୍ୟାଣ୍ଡ ଅଫ୍ ଫାୟାର ମାନେ ଗ୍ରୁପ୍ ଅଫ୍ ଫାୟାର ଫାଇଟିଂ ୱାର୍କର୍ସ ସେଠାରେ ଅଛନ୍ତି କ'ଣ ପାଇଁ ନିଆଁ ଲିଭିବା ପାଇଁ ଓକେ ତାପରେ ଏଇ ଯେଉଁ ୱିଥ୍ ରୁ ବ୍ରିଗେଡ୍ ପାଖରୁ ଯାହା ଦେଇଛି ସେଇଟା କ'ଣ ତାଙ୍କ ବିଷୟରେ ଯେଉଁ ବ୍ୟାଣ୍ଡ ଅଫ୍ ଫାୟାର ଫାଇଟିଂ ୱାର୍କର୍ସ ଭିତରେ ଡେସ୍କ୍ରାଇବ୍ କରୁଛି ଓକେ ତାମାନେ ଏଇମାନଙ୍କ ପାଖରେ ସ୍ପେଶିଆଲ ଇକ୍ୱିପମେଣ୍ଟ ଅଛି ଏବଂ ସେମାନଙ୍କୁ କ'ଣ ଆମେ ବ୍ରିଗେଡ୍ସ କହୁଛୁ ନେକ୍ସଟ କ'ଣ କହୁଛି ଫାୟାର ଫାଇଟର୍ସ ଓକେ ଯେଉଁ ଫାୟାର ଫାଇଟର୍ସ ବୋଲେ କି ଯେଉଁମାନେ ନିଆଁ ସହିତ ଯେଉଁମାନେ ନିଆଁ ଲିଭାଇବାକୁ ଆସନ୍ତି ଓକେ फायर फाइटर्स आर हाईली ट्रेंड पीपल ओके बहुत ट्रेंड बा तालीम दिया जाए ओके से बहुत ट्रेनिंग नहीं था दे पजेस मीन कौन पजेस मैंने एक्चुअली कौन ओल वाह मैंने पाखे अच्छे ओके गवर्नमेंट देखिए मेनी स्किल्स दे पजेस मेनी स्किल्स सरी बहुत स्किल मैंने कौन दक्षता अच्छे ओके कौन दक्षता देख स्किल गुड़ा कौन कौन दे पजेस स्किल अनेक स्किल स्किल कौन दे कट ऑफ इलेक्ट्रिसिटी सप्लाई ପ୍ରଥମେ କ'ଣ କରିବେ ଯିବେ ଯେଉଁଠି ନିଆଁ ଲାଗିଥିବ ଇଲେକ୍ଟ୍ରିସିଟି ସପ୍ଲାଇ ଯଦି ପାଖରେ ପଡ଼ିଥିବ ବନ୍ଦ କାହିଁକି ନିଆଁ ଇଲେକ୍ଟ୍ରିସିଟି ଚାଲିଲା ତାକୁ ପୁଣି ସେ ନିଆଁ ଆହୁରି ସ୍ପ୍ରେଡ୍ ହେବ ତେଣୁ ସେ ସ୍କିଲ୍ ଟ୍ରେନିଂ ନେଇଛନ୍ତି ଯଦି ବି ଗୋଟେ ନିଆଁ ଲାଗେ ତାହେଲେ ପ୍ରଥମେ ଇଲେକ୍ଟ୍ରିସିଟି ସପ୍ଲାଇ ବନ୍ଦ କରିବା ଏଇଟା ବି ତମେ ବି ୟୁଜ୍ କର ଓକେ ତମେ ବି ଯଦି ନ ଜାଣିଛ ତମେ ବି ଯଦି ଗୋଟେ ନିଆଁ ଲାଗେ ଇଲେକ୍ଟ୍ରିସିଟି ସପ୍ଲାଇ ବନ୍ଦ କର କ୍ୱିକ୍ ଓକେ ନକ୍ ଡାଉନ୍ ଡେଞ୍ଜରିୟସ୍ ୱାଲ୍ସ ଓକେ ଯେଉଁ ଡେଞ୍ଜରିୟସ୍ ୱାଲ୍ ଥିବେ ତାକୁ ଗଳେଇ ପକେଇବେ ନକ୍ ଡାଉନ୍ ଡେଞ୍ଜରିୟସ୍ ୱାଲ୍ସ ସ୍ପ୍ରେ ୱାଟର୍ ସ୍ପ୍ରେ କରିବେ ଆଣ୍ଡ ଅଦର ମେଟେରିଆଲ୍ସ ଟୁ ବ୍ରିଙ୍ଗ ଅନ୍ ଫାୟାର ଅଣ୍ଡର କଣ୍ଟ୍ରୋଲ ଓକେ କାରଣ ସେ ୱାଟର ସ୍ପ୍ରେ କରିବେ ଏବଂ ଅନ୍ୟ ମେଟେରିଆଲ୍ ବି ସ୍ପ୍ରେ କରିବେ ଯାହା ତାଙ୍କ ପାଖରେ ଥିବ ଓକେ ଫାୟାରକୁ କଣ୍ଟ୍ରୋଲ ଆଣିବା ପାଇଁ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ୱାଟର ସ୍ପ୍ରେ କରିବେ ଏବଂ ଅନ୍ୟ ମେଟେରିଆଲ୍ ବି ସ୍ପ୍ରେ କରିବେ ଦେ ଆର୍ ଅଲସୋ ଟ୍ରେଣ୍ଡ ଫାଷ୍ଟ ଏଡ୍ ଓକେ ଫାଷ୍ଟ ଏଡ୍ ମିନ୍ସ କ'ଣ ଆକ୍ଚୁଲି ମନେକର ଗୋଟେ ଲୋକର ଗୋଟେ ହଠାତ୍ କ୍ଷତି ହେଇଯାଇଛି ତାହେଲେ ଫାଷ୍ଟ ମାନେ ଯେଉଁ ପ୍ରାଥମିକ ଚିକିତ୍ସା କୁହନ୍ତି ଓକେ ଫାଷ୍ଟ ଏଡ୍ ବକ୍ସ ଗାର୍ଡନ୍ ଥାଏ କି ନାହିଁ ହାଲକା ଯେଉଁ ଗୋଟେ ବଲ ଫଲମ କି ଜିନିଷ ସବୁ ଲଗେଇଦେବା ଫାଷ୍ଟ ଏଡ୍ ଓକେ ପ୍ରାଇମେରୀ ଟ୍ରିଟମେଣ୍ଟ ଯେଉଁଟା ଓକେ ଦେ ଆର୍ ଅଲସୋ ଟ୍ରେଣ୍ଡ ଇନ୍ ଫାଷ୍ଟ ଏଡ୍ ଓକେ ସେମାନେ ଫାଷ୍ଟ ଏଡ୍ ଟ୍ରେନିଂ ବି ସେମାନେ ଦିଆଯାଇଥାଏ ସୋ ଦ୍ୟାଟ୍ କ'ଣ ପାଇଁ ଦିଆଯାଇଥାଏ ସୋ ଦ୍ୟାଟ୍ ଯାହାଫଳରେ କ'ଣ ହୁଏ ସୋ ଦ୍ୟାଟ୍ ଦେ କ୍ୟାନ୍ ହେଲ୍ପ ପିପୁଲ୍ ସଫରିଂ ଫ୍ରମ୍ ବର୍ନ୍ସ ଓକେ ଯଦି ଲୋକମାନଙ୍କର କି ନା ସେ ଯେହେତୁ ଯାଉଛନ୍ତି ନିଆଁ ଲେଭିବା ପାଇଁ କେଉଁ ଲୋକ ଧର ନିଆଁ ବି ଲାଗିଥାଇପାରେ ତେଣୁ ସେ ଲୋକଙ୍କୁ କ'ଣ କରିବେ ହେଲ୍ପ କରିବେ ଯଦି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଜାଣିଥିବେ so that they can help people suffering from burns or from the effects of smoke the lokoman jodi smoke ru bahut samay smoke bhitar lok ananisa chai jandi sei samay training disease training perfectly nei jandi se mane ko se jo dangerous situation lo lokoman ko help karibe ba udhar karibe suffering mean kon actually pain okay jodi baniya lagi jai thibo to nischint pain hobe ki nahi okay hot hobe ki nahi sera sufferings the discovery of fire okay discovery means near the discovery the discovery of fire and its uses okay and fire's uses helped early men to cope with nature better and gradually adopted a settled mode of life onta mane je jo fire ko jo discovery kali the discovery of fire and its uses okay ebong near jo uses ta help them okay tale ei jo near uses and near discovery ta seman ko kon kala so sahajya kali କାହାକୁ ସାହାଯ୍ୟ କଲା ଯେଉଁ ଇୟର୍ଲି ମ୍ୟାନ୍କୁ ସାହାଯ୍ୟ କଲା କେଉଁଥିରେ ସାହାଯ୍ୟ କଲା ଟୁ କୋପ୍ ୱିଥ୍ ମାନେ କ'ଣ ଡିଲ୍ ୱିଥ୍ ବା ମ୍ୟାନେଜ୍ ଓକେ ତ ତାଙ୍କ ସହିତ ଡିଲ୍ କରିବା ପାଇଁ ବା ମ୍ୟାନେଜ୍ କରିବା ପାଇଁ କାହା ସହିତ ନା ନେଚର ସହିତ ବେଟର ମାନେ ବହୁତ ଭଲ ଭାବରେ ଆଣ୍ଡ ଧୀରେ ଧୀରେ ଆଣ୍ଡ ଗ୍ରାଜୁଆଲି ଆଡପ୍ଟ ଏ ସେଟଲ୍ଡ ମୋଡ୍ ଅଫ୍ ଲାଇଫ୍ ଓକେ
ତା ବୋଲି ସେ ନିଆଁକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିବା ଶିଖିଲା। ମ୍ୟାନେଜ୍ କରିବା ମାନେ କ'ଣ, ନିଆଁ ଦେହରୁ ଖାଇବା ରାନ୍ଧିବା ଶିଖିଲା, ନିଆଁ ୟୁଜ୍ କରି ଖାଇଗଲା। ଓକେ, ତାପରେ ନିଆଁକୁ ସେ ରାନ୍ଧିବା ଆରମ୍ଭ କଲା, ନିଆଁକୁ ନେଇକି ବିଭିନ୍ନ କାମ କଲା, ମାନେ ପୋଡ଼ିକି ଜୀବଜନ୍ତୁ ଖାଇଲା। ଓକେ, ଆଣ୍ଡ ଆଡପ୍ଟେଡ୍, ଗୋଟେ ଆଡପ୍ଟେଡ୍ ସେଟେଲ୍ଡ ମୋଡ୍ ଅଫ୍ ଲାଇଫ୍, ଗୋଟେ ଭଲ ଜୀବନ ସେ ବଞ୍ଚିଲା। ଫାୟାର ଇଜ୍ ଷ୍ଟିଲ୍ ୱର୍ସିପ୍ଡ ଇନ୍ ମେନି ପାର୍ଟସ୍ ଅଫ୍ ଦ ୱାର୍ଲଡ୍। ହେଲେ କ'ଣ, ନିଆଁକୁ ଏବେ ୱାର୍ଲଡ୍ର ବହୁତ ଜାଗାରେ ମଧ୍ୟ ୱର୍ସିପ୍ ମାନେ ପୂଜା କରିବେ, ପୂଜା କରୁଛୁ। ଫାୟାର ଇଜ୍ ଇଣ୍ଡିଡ୍ ଏ ଫ୍ରେଣ୍ଡ, ଫାୟାର ବାସ୍ତବରେ ଗୋଟେ ଫ୍ରେଣ୍ଡ, କିନ୍ତୁ ଆଜ୍ ୱି ନୋ ଇଟ୍ କ୍ୟାନ୍ ବି ଡେଞ୍ଜରିୟସ୍, ଏଇଟା ଅତି ଭୟଙ୍କର ହେଇଯିବ। ଇଟ୍ କ୍ୟାନ୍ ବି ଡେଞ୍ଜରିୟସ୍ ଏନିମି, ଗୋଟେ ଭୟଙ୍କର ଶତ୍ରୁ ହେଇଯିବ ଆମର। ୱାନ୍ସ ଇଟ୍ ଗେଟ୍ସ ଆଉଟ୍ ଅଫ୍ କଣ୍ଟ୍ରୋଲ, ଯଦି ଥରେ ଏଇଟା ଆମ କଣ୍ଟ୍ରୋଲ ବାହାରକୁ ପଳେଇଲା, ତାହେଲେ ଏଇଟା ଗୋଟେ କ'ଣ ଭୟଙ୍କର ଶତ୍ରୁ ଆମର ବନିଯିବ, ଆମର ସବୁ ଜିନିଷ ନଷ୍ଟ କରିଦେବ। ଓକେ, ତ ଏଇଠି ଯେଉଁ ସାଇଡ଼୍ରେ ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ ସବୁ ଲେଖା ହେଇଛି, ତାକୁ କପିରେ ଲେଖ, ଠିକ୍ ଅଛି? ଦେଖ, ଦେଖିଲେ କ'ଣ ହବ, ତୁମର ୱାର୍ଡ ପାୱାର ବଢ଼ିବ, ଏବଂ ଏସବୁ ଜିନିଷକୁ ମନେ ବି ରଖ, ମନେ ରଖ, ସବୁ ଜିନିଷ ମନେ ରଖ। ଓକେ, ଠିକ୍ ଅଛି? ଦେଖ, ତୁମେ ଯଦି ତୁମର ୱାର୍ଡ ପାୱାର ନ ପଡ଼ିବ, ତୁମେ ଇଂଲିଶରେ ଭଲ ଭାବରେ କହିପାରିବନି ମନେ ରଖିଥା, କାହିଁକି କହିବା ପାଇଁ ଯେଉଁ ଶବ୍ଦ ଦରକାର ସେ ଶବ୍ଦ ତୁମେ ପାଇପାରିବ। ଯଦି ଆକୁ ନ ଲେଖିବ, ସେ ଶବ୍ଦ ମନେ ନ ରଖିବ, ଯେଉଁ କଥା ତୁମେ ଇଂଲିଶରେ କହିବାକୁ ଚାହୁଁଥିବ ତାର ମାନେ ଜାଣିନଥିବ, ତେଣୁ ଇଂଲିଶ କହିପାରିବ ନାହିଁ ଫ୍ଲୁଏଣ୍ଟଲି। ଓକେ, ତେଣୁ ଫ୍ଲୁଏଣ୍ଟଲି ଇଂଲିଶ କହିବାକୁ ହେଲେ ତୁମ ଭୋକାବୁଲାରୀ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଭୋକାବୁଲାରୀ ମାନେ କ'ଣ, ତୁମ ୱାର୍ଡ ପାୱାର। ଓକେ, ଠିକ୍ ଅଛି? ତ ଦିସ୍ ଇଜ୍ ଦ ଏଣ୍ଡ ଅଫ୍ ଟୁଡେଜ୍ କ୍ଲାସ୍। ଓକେ, ୱି ୱିଲ୍ ଡିସ୍କସ୍ ଦ କ୍ୱେଶ୍ଚିନ୍ ଆନ୍ସର୍ସ ଇନ୍ ଦ ନେକ୍ସଟ କ୍ଲାସ୍। ଓକେ, ଥ୍ୟାଙ୍କ ୟୁ, ପୁଣି ଥରେ କହି ରଖୁଛି, ଆଉ ଯେତେ ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ ଅଛି ସବୁ ଲେଖ, ଠିକ୍ ଅଛି?